ନମସ୍କାର ଭାଇ ଭଉଣୀ। ଦେଖନ୍ତୁ, ମୁଁ କେଉଁ ଜାଗାକୁ ଆସିଛି। ଏଠି ଆକ୍ଚୁଆଲି ସବୁ ଅଇଳା ଆବର୍ଜନା ପୁରା କରିଛନ୍ତି। ଦେଖନ୍ତୁ, ଏଠି ଖଲି ପତ୍ର ସବୁ ଅଛି। ତାପରେ ଚାଲ, ଆଉ ଟିକେ ଦେଖେଇ ଦେଉଛି। ଏଇ ଦେଖ ବ୍ରିଜ୍। ତାପରେ ଏଇଠି ଦେଖ, କେମିତି ଖଲି ପତ୍ର ଫୋପାଡ଼ିଛନ୍ତି ଏଠି ସବୁ। ଭଲ ଲାଗୁନି। ଏଇଠି ଦେଖ, ଯାହା ସବୁ ଖାଉଛନ୍ତି, ସବୁ ଫୋପାଡ଼ି ଦେଉଛନ୍ତି। ଏଠି ଏନ୍ଜୟ କରୁଛନ୍ତି, ପୁଣି ଖାଉଛନ୍ତି, ପୁଣି ଫୋପାଡ଼ି ଦେଉଛନ୍ତି। ଏମିତି ଲାଗୁଛି ଯେ ମାନେ ନିଜ ଘର ପାଖରେ ଅଇଳା ସବୁ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏସବୁ ଏସବୁ ଦେଖନ୍ତୁ। ମାନୁଛି, ପିକନିକ୍ କରୁଛ, ଠିକ୍ କରୁଛ, କିନ୍ତୁ ଏସବୁ ଦେଖ, ବିୟର ବୋତଲ, ଚାଖଣା, ମଦ, ପୁରା ଏନ୍ଜୟ, ମାନେ ପୁରା ଫୁଲ୍ ଫାଲରେ। ଏଇଟା ହେଉଛି ଅସୁରଘାଟି, ଅସୁରଘାଟିର ଜଳପ୍ରପାତ। ଏଠି ଦେଖ, ଏନ୍ଜୟ ବି କରୁଛନ୍ତି, ପୁଣି ମଦ, ମାଂସ ସବୁ କିଛି କରୁଛନ୍ତି, ସବୁ କିଛି ଖାଉଛନ୍ତି, ବୁଲୁଛନ୍ତି। ମାନୁଛି, ଠିକ୍ ଅଛି, କିନ୍ତୁ ଏସବୁ ଅଇଳା କରୁଛନ୍ତି, ଏଇଟା ଟିକେ ମୋତେ ବହୁତ ହିଁ ଖରାପ ଲାଗିଲା। ଏ ତ ଆମ ମୟୂରଭଞ୍ଜରେ ଗୋଟେ ଗରମିଶାଣୀ ପାଖରେ ଅଛି ଜଳପ୍ରପାତ। ଆମେ କେମିତି ସଫା ସୁତୁରା ରଖିବା, ସେଇଟା ହିଁ ମୋ ତରଫରୁ ବହୁତ ଭଲ ହେବ। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟରେ ରାୟ ଦିଅନ୍ତୁ। ଧନ୍ୟବାଦ।